ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ଶ୍ରୀ welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ଆଜି ଥିଲା ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଆଉ ଆମ ସମସ୍ତଙ୍କର ପ୍ରିୟ ରାଧାଷ୍ଟମୀ। ତେଣୁ ଆମେ ଆଜି ସପରିବାର ଚାଲି ଯାଇଥିଲୁ ମଠକୁ, ଯାହାକି ଆମ ଘର ପାଖରୁ ଟିକେ ଦୂରରେ ଥିଲା। ସେଇଠି ରାଧାଷ୍ଟମୀ ବ୍ରତଟି ବହୁତ ଧୁମଧାମରେ ପାଳନ କରାଯାଏ। ଆପଣମାନେ ତ ଗେଟ୍ ଦେଖିକି ଜାଣିପାରୁଥିବେ କି ଭିତର ଡେକୋରେସନଟା କେତେ ସୁନ୍ଦର ହେଇଥିବ। ଆମର ଯାଇକି ଟିକେ ଲେଟ୍ରେ ପହଞ୍ଚିଲେ। ଆମର ଯାଇକି ପହଞ୍ଚିଲାକୁ ରାଧାରାଣୀଙ୍କ ସ୍ନାନ ଦର୍ଶନଟା ସରିଯାଇଥିଲା। ରାଧାରାଣୀଙ୍କ ଶୃଙ୍ଗାର ବେଶଟି ବହୁତ ସୁନ୍ଦର ହେଇଥିଲା। ଏତେ ସୁନ୍ଦର, ଏତେ ସୁନ୍ଦର ହେଇଥିଲା ଯେ ମୋ ପାଖରେ କହିବା ପାଇଁ ଭାଷା ନାହିଁ। ଆଉ ଆମର ରାଧାରାଣୀ ବହୁତ କ୍ୟୁଟ୍ ଦେଖାଯାଉଥିଲେ ଓ ବାବାଜୀମାନେ ମାଇକ୍ ଧରିକି ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ଯେ ଭକ୍ତମାନେ ତାଙ୍କ ଗୀତରେ ନାଚି ଯାଉଥିଲେ। ସତେ ଯେପରି ସମସ୍ତେ ରାଧାରାଣୀଙ୍କ ମାୟାରେ ମୋହିତ ହେଇଯାଇଥିଲେ। ଓ ସେଠିକାର ଷ୍ଟେଜ୍ ବି ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା ଆଉ ଚାରିଆଡ଼େ ବି ବହୁତ ସୁନ୍ଦର ଭାବରେ ଟେଣ୍ଟର ଡେକୋରେସନ୍ ହେଇଥିଲା। ଏଠି ବହୁତ ଲୋକ ହେଇଥିଲେ, ବହୁତ ଭିଡ଼ ବି ହେଇଥିଲା। ଏଠି ଦେଖି ସାରିକି ଆମେ ଚାଲି ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ବାହାର ଗେଟ୍ଟା ବହୁତ ସୁନ୍ଦର ବେଲୁନରେ ସଜାଣି ହେଇଥିଲା। ଭିତରଟା ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା ଗଜରା ଆଉ ଗୋଲାପ ଫୁଲ ଦେଇକି। ରାଧାରାଣୀଙ୍କ ମନ୍ଦିରକୁ ଲାଲ ଆଉ ଧଳା ବେଲୁନରେ ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା। ରାଧାରାଣୀ ଯେଉଁଠାରେ ବସନ୍ତି, ସେଟାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା। ତାପରେ ଆମେ ଚାଲି ଯାଇଥିଲୁ ରାଧାରାଣୀଙ୍କ ପାଲିଙ୍କି ଦେଖିବା ପାଇଁ କି। ସେଟାକୁ ବି ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା। ପଦ୍ମ ଫୁଲ, ଗଜରା ଆଉ ଗେଣ୍ଡୁମାଳରେ ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା। ଏହା ଭିତରେ କେତେବେଳେ 2:30 ବାଜିଗଲାଣି, ଆମକୁ ଜଣା ପଡ଼ିଲାଣି। ତେଣୁ ସେପଟେ ଖାଇତେ ଡାକିଲେ, ତେଣୁ ଆମେ ଚାଲି ଯାଇଥିଲୁ ଖାଇବା। କିନ୍ତୁ ସବୁଦିନ ପରି ଆଜି କାହିଁ ସେତେ ଭୋକ ଲାଗୁନି। ଆମକୁ ଖାଇବାକୁ ଦେଇଥିଲେ ପୁରୀ, ଡାଲମା ଆଉ ବୁନ୍ଦିଆ। ଖାଇସାରିକି ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ରାଧେ ରାଧେ।